ହାଇ ଫ୍ରେଣ୍ଡସ୍ ମୁଁ ସ୍ୱପ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା କିଚେନକୁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇଆସି ପପକର୍ଣ୍ଣ ରେସିପି ଆପଣମାନେ ଏହି ପପ୍କର୍ଣ୍ଣକୁ ଘରେ ତିଆରି କରନ୍ତୁ ଦେଖିବେ ଏଇଟା କମ୍ ସମୟରେ ଆଉ କମ୍ ସାମଗ୍ରୀରେ ରେଡ଼ି ହୋଇଯିବ ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ କରି ଆସିଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପପ୍କର୍ଣ୍ଣ ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଦେଖିନିଅନ୍ତୁ ଦେଖନ୍ତୁ ଏଠି ମୁଁ ଦୁଇଶହ ଗ୍ରାମର ପପ୍କର୍ଣ୍ଣ ପ୍ୟାକେଟ୍ ନେଇଛି ଏଥିରୁ ମୁଁ ପଚାଶ ଗ୍ରାମ ୟୁଜ୍ କରିବି ଆପଣମାନେ ଏହି ପ୍ୟାକେଟ୍କୁ କୌଣସି ବି ଗ୍ରୋସରୀ ସପ୍ରେ ପାଇଯିବେ ଆଉ ୟାର ପ୍ରାଇସ୍ ହେଉଛି ମାତ୍ର ପଇଁତିରିଶ ଟଙ୍କା ଏହି ପ୍ୟାକେଟ୍କୁ ଆପଣମାନେ ଚାରିଥର ପର୍ଯ୍ୟନ୍ତ ପପ୍କର୍ଣ୍ଣ ତିଆରି କରିବା ପାଇଁ ୟୁଜ୍ କରିପାରିବେ ଏବେ ଆମେ ଏଥିରୁ ପଚାଶ ଗ୍ରାମ ଗୋଟେ ବାଲ୍କୁ କାଢ଼ି ନେବା ପପ୍କର୍ଣ୍ଣ ତିଆରି କରିବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଆବଶ୍ୟକ ମୁଁ ଏଠି ପଚାଶ ଗ୍ରାମ ପପକର୍ଣ୍ଣ ନେଇଗଲି ଗୋଟିଏ ଛୋଟ ଚାମଚ ଲୁଣ ନେଇଛି ଗୋଟିଏ ଛୋଟ ଚାମଚ ହଳଦୀଗୁଣ୍ଡ ନେଇଛି ଦୁଇ ବଡ଼ ଚାମଚ ରିଫାଇନ୍ ତେଲ ନେଇଛି ପପକର୍ଣ୍ଣ ପାଇଁ କେବଳ ଆମକୁ ଏତିକି ସାମଗ୍ରୀ ଆବଶ୍ୟକ ଏବେ ଆମେ ନେକ୍ସଟ୍ ପ୍ରୋସେସ୍କୁ ଯିବା ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ ପ୍ରେସରକୁକର୍ ଗରମ କରି ନେଇଛି ଆପଣମାନେ ପ୍ରେସରକୁକର୍ ବଦଳରେ କଢ଼େଇ ମଧ୍ୟ ୟୁଜ୍ କରିପାରିବେ ମୁଁ ଏଠି ପଚାଶ ଗ୍ରାମ ମକା ପାଇଁ ଗୋଟେ ପ୍ରେସର କୁକର୍ ନେଇଛି ଆପଣମାନେ ଯଦି ଅଧିକ ମକା ୟୁଜ୍ କରୁଛନ୍ତି ତାହେଲେ ଏହାଠାରୁ ବଡ଼ ଜାଗା ନେବେ କଭରରୁ ଆମେ ଏଇ ଲିଡ଼୍ ଆଉ ରବରକୁ କାଢ଼ି ନେବା ଦେଖନ୍ତୁ ଏଠି ପ୍ରେସର କୁକର୍ ଗରମ ହୋଇଗଲାଣି ଏବେ ଆମେ ଏଥିରେ ଦୁଇ ଚାମଚ ରିଫାଇନ୍ ତେଲ ଦେଇଦେବା ତେଲକୁ ଆମେ ଭଲସେ ଦୁଇରୁ ତିନି ମିନିଟ୍ ପର୍ଯ୍ୟନ୍ତ ଗରମ ହେବାକୁ ଛାଡ଼ିଦେବା ଦେଖନ୍ତୁ ଏଠି କିଛି ସମୟ ପରେ ତେଲ ଗରମ ହୋଇଗଲାଣି এবার আমি এটি এই মকা দা আপনি ভালোসে তেল মিক্স করে নকা দেওয়া পরে ই আপন মানে মিডিয়ম ফ্লেমে দুই রু তিনিট পর্যন্ত এমনি ফ্রায়ে করে আপন মানে যদি অধিক মকা ইউজ করুলে তেল অধিক নেবে তেলের মকা যেমন সব বুড়ি কি তেল অধিক হলে চলব কিন্তু কম হলে এইটা তলে লাগি যাই ତ ଆପଣମାନେ ତେଲର କ୍ୱାଣ୍ଟି ଅଧିକ ରଖିବେ ଯେମିତିକି ଏମିତି ସବୁ ମକା ତେଲରେ ବୁଡ଼ିକି ରହୁଥିବ ମକାକୁ ଏଠି ଭାଜିବାର ଦୁଇ ମିନିଟ୍ ହେଇଯାଇଛି ଆପଣମାନେ ଦେଖିପାରୁଥିବେ ମକା ଏଇଠି ତେଲ ସୋପ୍ କରିନେଲାଣି ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ନେଇଛି ଗୋଟିଏ ଛୋଟ ଚାମଚ ହଳଦୀ ଗୁଣ୍ଡ ନେଇଛି ସବୁକୁ ଭଲସେ ମିକ୍ସ କରିନେବା ଧ୍ୟାନ ରଖିବେ ହଳଦୀ ଗୁଣ୍ଡ ଆପଣମାନେ ଲାଷ୍ଟକୁ ୟୁଜ୍ କରିବେ ପ୍ରଥମରୁ ୟାକୁ ୟୁଜ୍ କଲେ ହଳଦୀ ଗୁଣ୍ଡ ପୋଡ଼ିଯାଇଥାଏ ସବୁକୁ ଆମେ ଭଲସେ ମିକ୍ସ କରିନବା ଦେଖନ୍ତୁ ଏଠି ପପକର୍ଣ୍ଣ ଫୁଟିବା ଷ୍ଟାର୍ଟ ହେଲାଣି ଏବେ ଆମେ ସାଙ୍ଗେ ସାଙ୍ଗେ କଭର୍ ଦେଇଦେବା ଆଉ ହାଇ ଫ୍ଲେମ୍ରେ ୟାକୁ କୁକ୍ କରିବା ଆପଣମାନେ ୟାର ସାଉଣ୍ଡ ଶୁଣିପାରୁଥିବେ କେତେ ବଢ଼ିଆ ଲାଗୁଛି ଶୁଣିବା ପାଇଁ আপনার শুপা এইটা ফুটবা ধীরে ধীরে বন্ধ হয়ে গলা তো আমি গ্যাসর ফ্লেম বন্ধ করে দেবা এটি পপকর্ন টিয়ারি হওয়াপর কেবল আমি দুই রুনি মিনিট সময় লাগিলা এবার আমি ইার লিড কাবা দেখতুন্দর দেখা হাওছে আর ইার বাসান বহুত বড়িয়া আসুচি আজ যেত পপকর্ন ফুটু থাকে না পাই বহুত মজা লাগে আপনার ঘরে নিশ্চয় থাকি করতু দেখব আমি পচাশ গ্রাম মকাইলে তো সে পুরা প্রেসর কুকর ভরাই পপকর্ন টিয়ারি হয়েছি ই আরামসে চারিজণ পর্যন্ত খাইপারে আরও এটা বহু ক্রিসপি মধ্য বিলকুল মার্কেট স্টাইল্র আেষ্ট আপন মানুষ বহু পসন্দ আসবে তো মানে এই পপকর্ন কু ঘরে নিহতি থাকুন আৰু আপোনালোকৰ কেমি তিয়াৰী হ'ল মতে কমেণ্ট মাধ্যমৰে জনা যদি আপোনাক আজিৰ এই ভিডিঅ'টি ভাল লাগিল ভিডিঅ'টি লাইক কমেণ্ট চেয়াৰ মই চেনেল কুসক্ৰাইব কৰিব ভুলবে নে ভিডিঅ'টি শেষ পৰ্যন্ত দেখি থাৰু আপোনাক বহুত বহুত ধন্যবাদ পুনি দেখা হ'ব আেক্স ভিডিঅ'ৰে থেংক ইউ